ଚେନ୍ନାଇରୁ ନୂଆପଡ଼ା ଦୀର୍ଘ 1200 କିଲୋମିଟର ସାଇକେଲରେ ଯାତ୍ରା। ଗୋଟିଏ ପଟେ କୋରୋନାର ଭୟ, ଆଉ ଗୋଟିଏ ପଟେ ଅର୍ଥର ଅଭାବ। ଭୋକ ବିକଳରେ ନିଜ ଜନ୍ମମାଟିକୁ ଫେରିଲେ ଦୁଇ ଶ୍ରମିକ। ମାସେରୁ ଅଧିକ କୋରୋନା ଲକଡାଉନରେ ଫସି ରହି ଶେଷରେ ସାହସ କରି ନିଜ ଗ୍ରାମକୁ ସାଇକେଲ ଯୋଗେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଦୁଇ ଶ୍ରମିକ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରପଦର ଗ୍ରାମର ଦୁଇ ଶ୍ରମିକ ନନ୍ଦୁ ଛତ୍ରିଆ ଏବଂ ଅଲେଖ ପରାଭୋଏ ପେଟ ପୋଷିବାକୁ ଯାଇଥିଲେ ଚେନ୍ନାଇ। ମହାମାରୀ କୋରୋନାର ମୁକାବିଲା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଇଥିବା ବେଳେ କରୋନା ଦାଉରୁ ବଞ୍ଚିବା ପାଇଁ ଲକଡାଉନ ଘୋଷଣା କରିଥିଲେ। ଗାଡ଼ି ମଟର କିଛି ରାସ୍ତାରେ ଚାଲୁନଥିବାରୁ ଦୁଇ ଶ୍ରମିକ ଘରକୁ ଫେରିବାରେ ଅସୁବିଧା ହୋଇଥିଲା। ଲକଡାଉନ କାରଣରୁ ରହୁଥିବା ଜାଗାରେ ଅସୁବିଧା ହେବାରୁ 23 ତାରିଖ ରାତିରେ ଚେନ୍ନାଇରୁ ବାହାରି ବିଜୟବାଡ଼ା ରାଜମଣ୍ଡି ବର୍ଡର ଦେଇ ସାଇକେଲ ଯାତ୍ରା କରି 1200 କିଲୋମିଟର ଯାତ୍ରା କରି ନିଜ ଗାଁକୁ ଫେରିଛନ୍ତି ଦୁଇ ଶ୍ରମିକ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଆମେ ଯେତେବେଳେ କାମ କରିବା ପାଇଁ ସିନାପାଲି ଚେନ୍ନାଇ ଚେନ୍ନାଇ ସେଠି ରହିଲୁ, ମାସେ ପର୍ଯ୍ୟନ୍ତ କାମ କଲୁ। କାମ କଲା ପରେ କିଛି ଲକଡାଉନ ହେଲା, ଲକଡାଉନ ହେଲା ପରେ ଆମକୁ ସେଠି ଖାଇବା ପିଇବା ଅସୁବିଧା ହେଲା। ଅସୁବିଧା ହେଲା ପରେ ଆମକୁ ସେଠି ଇଏ ବିଲ୍ଡିଂ ଓନର କିଛି ଖାଇବାକୁ ଦେଲେ, ଖାଇବାକୁ ଆମ ପଇସା ବି ହାତରୁ ସରିଲା। ହାତରୁ ସରିଲା ପରେ ଆମକୁ ନିଜ ଘରର ସହାୟତା ହାତ ବଢ଼େଇବାକୁ ପଡ଼ିଲା। ଆଉ ସହାୟତା ହେଲା ପରେ ଆମକୁ ପଇସା ପତ୍ର ସାଇକେଲ କିଣିଲେ, ସାଇକେଲ କିଣିକି ଆମ ଗାଁକୁ ଆସିଲୁ। ଆମେ ସାଇକେଲ କିଣିକି ଆସିଲୁ, ରାସ୍ତାରେ ଏମିତି ଚେକିଂ ହେଲା। କେନ୍ ଜାଗାରେ ଚେକିଂ ହେଲା ସାର୍? ମୋଟୁଖୁଣ୍ଟାରେ ଚେକିଂ ହେଲା, ଆଉ ସେଠି ଆସିଲୁ। କେତେ ଦିନ ଲାଗିଲା? 23 ତାରିଖ ଚେନ୍ନାଇରୁ ବାହାରିଲୁ। କେତେ ବଜେ ବାହାରିଲେ ଚେନ୍ନାଇରୁ? ରାତି 4 ତାରିଖ ବାହାରିଲୁ। ରାସ୍ତାରେ କାଣା କାଣା ଅସୁବିଧା ହେଲା ତୁମକୁ? ରାସ୍ତାରେ କିଛି ଅସୁବିଧା ହେଲା କି? ରାସ୍ତାରେ ପୋଲିସ ମାନେ ଖାଇବା ପାଇଁ ଆଉ ଅନ୍ୟାନ୍ୟ ଜଣ ଲୋକମାନେ ଖାଇବା ପାଇଁ ଦେଲେ। ରାତି କେମିତି ଗଲ ଭାଇ? ରାତିରେ ଏମିତି କେଉଁ ଜାଗା ଦେଖିକି ଶୋଇଯାଇଥିଲି। ମୁଇଁ କ୍ୱାରେଣ୍ଟାଇନ୍ ସେଣ୍ଟର୍ର ନୋଡ଼ାଲ, ଆମର ଯେନ୍ ଘୁରାମୁଣ୍ଡା ଗ୍ରାମ ପଞ୍ଚାୟତର ନୋଡ଼ାଲ ଅଫିସର ଅଛେ। ମୁଇଁ ଖବର ପାଇଲାକେ ଜାଣିଲି ଯେ 2 ଜଣ ପିଲା ଚେନ୍ନାଇରୁ ସାଇକେଲରେ ଚାଲି ଚାଲି ଆସିଲେ। ମୁଇଁ ସାଙ୍ଗେ ସାଙ୍ଗେ ତାଙ୍କର ପାଖକେ ଆସିଲି, ଆଉ ଆମେ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟର୍କେ ଆଣିଲୁ। ଆଉ ତାଙ୍କେ ସେମାନେ ତ ରେଜିଷ୍ଟ୍ରେସନ୍ ନେଇ କରିଥି, ସାଙ୍ଗେ ସାଙ୍ଗେ ଆମେ ତାଙ୍କର ଆଧାର ନମ୍ବର ମାଗିକରି ଆମେ ରେଜିଷ୍ଟ୍ରେସନ୍ କର୍ମୁ, ଆଉ ତାଙ୍କ ଲାଗି ବ୍ୟବସ୍ଥା କର୍ମୁ। ବର୍ତ୍ତମାନ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର୍ରେ 10ଟା ବେଡ୍ ଅଛେ, ତାପରେ ଇନଭର୍ଟର ବି ଅଛେ, ପାଣିର ସୁବିଧା ଅଛେ, ଶୌଚାଳୟର ସୁବିଧା ଅଛେ, ସବୁ ବ୍ୟବସ୍ଥା କରାହେଇଛେ। ରାନ୍ଧବା ଲାଗି ବର୍ତ୍ତମାନ ଆମେ ତାର ଲାଗି ଏବେ ତାର ମା ବାପା ଘରୁ ଆମେ ଖାଇବା ଲାଗି ଆଣି, କାହିଁକି ହଠାତ୍ ସେମାନେ ପଳେଇ ଆସିଥିଲେ, ଆଉ ସେମାନଙ୍କେ ତାଙ୍କେ ଗାଧବା ଲାଗି କହିଲୁ। ଗାଧା ପାଧା କରିକରି ସେମାନେ ଟିକେ ରେଷ୍ଟ ନେଲା ପରେ ରହିଛନ୍, ଆଉ ତାଙ୍କେ ଇନ ସେଣ୍ଟର୍ରେ ରଖାଯିବା।